ନୂଆଦିଲ୍ଲୀରେ ଜବ୍ସ ଆଟିୟର ଡୋର୍ ଷ୍ଟେପ୍ ରିପୋର୍ଟ ଲଞ୍ଚ ଲଞ୍ଚ କଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମନସୁଖ ମାଣ୍ଡବ୍ୟ। ଯୁବପିଢ଼ିଙ୍କୁ ଆତ୍ମନିର୍ଭରଶୀଳ କରିବା ସହ ରୋଜଗାର ଯୋଗାଇବା ଲକ୍ଷ୍ୟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ ବିଶ୍ୱ ବିକାଶର ସାରଥି ହେବ ଭାରତ। ଦେଶକୁ ଗ୍ଲୋବାଲ ସ୍କିଲ୍ ହବ୍ କରିବାକୁ କଳ୍ପନା ରଖିଛନ୍ତି ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀରେ ଜବ୍ସ ଆଟିୟର ଡୋର୍ ଷ୍ଟେପ୍ ରିପୋର୍ଟ ଲଞ୍ଚ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବ୍ୟ। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି ଭାରତ ସରକାରଙ୍କ ସ୍କୁଲ ବିଭାଗ ଏବଂ ବିଶ୍ୱ ବ୍ୟାଙ୍କର ମିଳିତ ଉଦ୍ୟମରେ ଷ୍ଟାର୍ସ କାର୍ଯ୍ୟକ୍ରମ ହେଉଛି। ୱାର୍ଲ୍ଡ ବ୍ୟାଙ୍କର ଯେଉଁ ଯେଉଁ ରାଜ୍ୟରେ କାମ ଚାଲିଛି ସେହି ରାଜ୍ୟର କିଛି ଜିଲ୍ଲାକୁ ନେଇ ପ୍ରାଇମେରୀ ଏବଂ ସେକେଣ୍ଡାରୀ ଡାଟାର ଏକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ପିଲାଙ୍କ ଇଚ୍ଛା, ସମ୍ଭାବନା, ସୁଯୋଗକୁ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏହି ଜିଲ୍ଲାଗୁଡ଼ିକୁ ପ୍ୟାନ୍ ଇଣ୍ଡିଆ ମଡେଲ କରିବା ପାଇଁ ମଧ୍ୟ ଉଲ୍ଲେଖ କରାଯାଇଛି। ମାନବ ସମ୍ବଳ ଉପରେ ନିରନ୍ତର ସ୍କିଲିଂ, ଅପ୍ସ୍କିଲିଂ, ରିସ୍କିଲିଂର ଆବଶ୍ୟକତା ରହିଛି। ଦେଶକୁ ଗ୍ଲୋବାଲ ସ୍କିଲ୍ ହବ୍ କରିବାକୁ କଳ୍ପନା ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱ ବିକାଶର ସାରଥି ହେବାକୁ ଯାଉଛି ଭାରତ, ସେଥିପାଇଁ ଆମ ସ୍କିଲ୍ ସାମର୍ଥ୍ୟକୁ ବଢ଼ାଇବାକୁ ପଡ଼ିବ। ପ୍ରାଇମେରୀ ଓର ସେକେଣ୍ଡାରୀ ଡାଟା କେ ଆଧାର ପେ ସ୍କିଲ୍ସ କଣ୍ଡିସନ୍ କ୍ୟା ହେ, ସ୍କିଲ୍ କି ସ୍ଥିତି କ୍ୟା ହେ, ଉସ୍କି ଏକ ସମୀକ୍ଷା କି ହେ, ଏକ ରିପୋର୍ଟ ବନାଇ ହେ। ଉସ୍ମେ ଯୋ ଫ୍ୟାକ୍ଟ ହେ, ଯୋ ରିକ୍ୱାୟାରମେଣ୍ଟ ହେ, ବଚ୍ଚୋଁ କି ମନ ମେ ଯୋ ଅପେକ୍ଷା ହେ, ଉସ୍କି ବାରେ ମେ ଉଲ୍ଲେଖ ହେ। ଭାରତ ଜବ୍ ଏକ ଫାଇଭ ଟ୍ରିଲିୟନ୍ ଡଲାର ଇକୋନୋମି କି ଓର ବଢ଼ ରହା ହେ, ଜବ୍ ହମ ବିଶ୍ୱ କି ଏକ ରୋବଷ୍ଟ ଇକୋନୋମି ବନ ଚୁକେ ହେଁ, ଉସ୍ ସମୟ ମେ ହମାରି ହ୍ୟୁମାନ ରିସୋର୍ସ କେ ଉପର, ମାନବ ସମ୍ବଲ କେ ଉପର ନିରନ୍ତର ସ୍କିଲିଂ, ଅପ୍ସ୍କିଲିଂ ଓର ରିସ୍କିଲିଂ କି ଆପ୍ରୋଚ୍ ଲେକେ ଜାନା ପଡ଼େଗା। ଓର ଇଏ ଯୋ ପ୍ରୟାସ ହେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୀ ଦେଶକୁ ଏକ ଗ୍ଲୋବାଲ ସ୍କିଲ୍ ହବ୍ ବନାନେ କି କଳ୍ପନା ରଖା ହେ। ସେହିପରି କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବ୍ୟ କହିଛନ୍ତି ଦକ୍ଷତା ବା କୌଶଳ ବୃଦ୍ଧି ହେଲେ ନିଯୁକ୍ତି ବୃଦ୍ଧି ହେବ। ଆଜିର ଦିନରେ କିପରି ପିଲାଙ୍କ ଘରୁ ଚାକିରି ସୃଷ୍ଟି ହୋଇପାରିବ ସେ ନେଇ ଚିନ୍ତା କରାଯାଉଛି, ମଡେଲ ସୃଷ୍ଟି କରାଯାଉଛି, ଫଳରେ ପିଲାମାନେ ଅଧିକରୁ ଅଧିକ ସେଲ୍ଫ ଏମ୍ପ୍ଲୟଡ୍ ହେବେ। What is employment? Employment, self-employment and job employment. वर्तमान समय में जो दुनिया का मॉडल था वो केवल जॉब की डिफिनेशन ही बोलते थे और हमने जॉब मीन्स अनएम्प्लॉय जो एम्प्लॉयमेंट है सेल्फ एम्प्लॉयमेंट को हम भूल गए और एम्प्लॉयमेंट की डिफिनेशन केवल जॉब पे चल गई। ये मॉडल हमारा नहीं था। जो आज आपका रिसर्च स्टडी बताती है स्कूल एजुकेशन के दरमियान स्किलिंग बहुत इंपॉर्टेंट विषय है। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ, ଶିକ୍ଷା ଓ ସାକ୍ଷରତା ବିଭାଗର ସଚିବ ସଞ୍ଜୟ କୁମାର, ବିଶ୍ୱ ବ୍ୟାଙ୍କର ନିର୍ଦ୍ଦେଶକ ଅଗଷ୍ଟ ଟାନୁ କ୍ୱାମେଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।